ପ୍ରିୟ ସଜ୍ଜନ, ଆଜିର ଅମୃତବାଣୀରେ ଶୁଣିବା ଗୋଟାଏ ଅତି ସୁନ୍ଦର କଥା। ଆଜ୍ଞା, ଆପଣମାନେ ସମସ୍ତେ ଜ୍ଞାତ ଅଛନ୍ତି ଯେ ବର୍ତ୍ତମାନ ଚାଲିଛି ପାର୍ବଣର ସମୟ। ଆଜ୍ଞା, ଏ ସମୟ ଭିତରେ ଗୋଟାଏ ସୁନ୍ଦର ଘଟଣା ଘଟିବାକୁ ଯାଉଛି। ଘଟଣାଟି ହେଲା ଯେ ଆସନ୍ତା ଗୁରୁବାର, ଆଜ୍ଞା, ସେଦିନ ହେଉଛି ମା ଦୁର୍ଗାଙ୍କର ଦଶମୀ ପୂଜା ଏବଂ ତେଣେ ପଡ଼ୁଛି ମା ଲକ୍ଷ୍ମୀଙ୍କର ପାଇଁ ସୁଦଶା ବ୍ରତ। ଜଣେ ହେଲେ ଦୁର୍ଗତି ନାଶିନୀ ଶକ୍ତି ପ୍ରଦାୟିନୀ ମା, ଆଉ ଜଣେ ହେଲେ ଧନଧାନ୍ୟ ପ୍ରଦାୟିନୀ ସୌଭାଗ୍ୟ ପ୍ରଦାୟିନୀ ମା ଲକ୍ଷ୍ମୀ। ଆଜ୍ଞା, ଦୁଇ ଜଣଙ୍କର ପୂଜା, କି ଶୁଭ ସମୟ ଚିନ୍ତା କରନ୍ତୁ। ଆଜ୍ଞା, ଯଦି କେବେ ଶୁକ୍ଳପକ୍ଷ ଦଶମୀ ତିଥି ହେଇଥିବ, ଗୁରୁବାର ପଡ଼ିଥିବ, ହେଲେ ସିନା ଆଜ୍ଞା ସୁଦଶା ବ୍ରତ ହୁଏ। ତେଣୁ ଆଜ୍ଞା ଦେଖନ୍ତୁ, ଏ ବର୍ଷ କେମିତି ଗୋଟାଏ ଅନେକ ଦିନ ପରେ ଗୋଟାଏ ଶୁଭ ସମୟ ଆସିଲା, ଏକାବେଳେ ମାଆଙ୍କୁ ପୂଜା କରିପାରିବା। ସମସ୍ତେ ଚିନ୍ତା କରନ୍ତି, ମା ଲକ୍ଷ୍ମୀଙ୍କର ପୂଜା କେମିତି କରିବି, ଦୁର୍ଗାଙ୍କର ପୂଜା କେମିତି କରିବି? ଆଜ୍ଞା, ମନେ ରଖିଥିବେ, ଲକ୍ଷ୍ମୀ ଯିଏ ଦୁର୍ଗା ସିଏ, ସେଥିରେ ଦ୍ୱିମତ ହେବାର ନାହିଁ। କାରଣ ନାରୀଙ୍କର ଭିନ୍ନ ରୂପଟା ଲକ୍ଷ୍ମୀ, ନାରୀଙ୍କର ଭିନ୍ନ ରୂପ ଦୁର୍ଗା, ନାରୀଙ୍କର ଭିନ୍ନ ରୂପ ସରସ୍ୱତୀ, ନାରୀଙ୍କର ଭିନ୍ନ ରୂପ ପାର୍ବତୀ। ଆଜ୍ଞା, ସବୁ ଦେବୀମାନେ ହେଲେ ନାରୀ। ତେଣୁ ଆଜ୍ଞା, ନାରୀ ଶକ୍ତିର ସେଇଦିନ କେତେ ବଡ଼ ଶୁଭ ଦିନ। ତେଣୁ ଆଜ୍ଞା ମନେ ରଖିଥିବେ, ମାଆମାନଙ୍କୁ ନିବେଦନ ଆଜ୍ଞା, କେହି ଲକ୍ଷ୍ମୀ ପୂଜା କରୁଛି ବୋଲିକି ଭାବିବେ ନାହିଁ। କାରଣ ସୁଦଶା ବ୍ରତ କ'ଣ ପାଇଁ କରାଯାଏ? ଘରର ମଙ୍ଗଳ ପାଇଁ, ପରିବାର ସଦସ୍ୟଙ୍କର ମଙ୍ଗଳ ପାଇଁ ଏବଂ ନିଜର ସୌଭାଗ୍ୟ ପାଇଁ। ଆଉ ଦୁର୍ଗତି ନାଶିନୀ ମା ଦୁର୍ଗା ଯେମିତି ସମସ୍ତଙ୍କୁ ଶକ୍ତି ପ୍ରଦାନ କରିବେ, ତେଣୁ ତାଙ୍କୁ ଭୁଲିବେ ନାହିଁ। ଆଜ୍ଞା, ମା କାତ୍ୟାୟିନୀ, ମା ମହିଷା ମର୍ଦିନୀ ଶକ୍ତି ପ୍ରଦାନ କରିବେ ଆଉ ସାହା ହେଇଥିବେ। ତେଣୁ ଆଜ୍ଞା ଉଭୟଙ୍କର ପୂଜା କରିବେ। ହେଲେ ପୂଜା କଲାବେଳେ ଆଜ୍ଞା ମନେ ରଖିଥିବେ, ଅନେକ ସମୟରେ କ'ଣ ସବୁ ଆପଣମାନେ ପରିଧାନ କରନ୍ତି? ଧଳା ରଙ୍ଗର ଶାଢ଼ୀ ପ୍ରାୟତଃ ପିନ୍ଧିଥାନ୍ତି, ଲାଲ ଟିପା ଟିପା ହେଇଥାଏ। କିନ୍ତୁ ଆଜ୍ଞା ମନେ ରଖିବେ, ଟିକିଏ ଟିକିଏ ହଳଦିଆ ଟିପା ଥିଲେ ଏ ବର୍ଷ ପାଇଁ ଆଉ ଟିକିଏ ଭଲ। କାରଣ ଆପଣ ଯେତେବେଳେ ପୂଜା କରୁଛନ୍ତି, ମନେ ରଖିଥିବେ, ଠିକ୍ 10 କେରା ଦୁବ ଦିଅନ୍ତି, 10 ଗଣ୍ଠି ପକାନ୍ତି ମାଆଙ୍କର ନାଁ ଧରିକି, ତା ସାଙ୍ଗକୁ 10 ଗୋଟି ଗୁଆ ଦିଅନ୍ତି, ହଳଦୀ ଗୁଣ୍ଡ ଦିଅନ୍ତି। ଆଜ୍ଞା, ଏ କଥା ହୁଏ ନା? ତେଣୁ ଆଜ୍ଞା ସେଦିନ ଏତେ ଶୁଭ ଦିନ, କେହି ହେଲେ ବିବାହିତା ମାଆମାନେ ମୋର କେବେ ହେଲେ ଭୁଲ କରିବେ ନାହିଁ, କେହି ଭୁଲ କରିବେ ନାହିଁ। ଯେମିତି ନିଶ୍ଚିତ ଭାବରେ ଉଭୟ ମାତାଙ୍କୁ ସେଦିନ ପ୍ରାର୍ଥନା କରନ୍ତୁ ଏବଂ ସଦାସର୍ବଦା ଚିନ୍ତା କରିବେ ଘରର ମଙ୍ଗଳ, ଶକ୍ତି ପ୍ରଦାନ ଆଉ ନିଜର ସୌଭାଗ୍ୟ, ପରିବାର ସଦସ୍ୟଙ୍କର ସୌଭାଗ୍ୟ। ଏଇ କଥା ଯଦି ଆଜ୍ଞା କରନ୍ତି, ତାହେଲେ ଆଜ୍ଞା ଭବିଷ୍ୟତଟା ନିଶ୍ଚିତ ଭାବରେ ଶୁଭରେ ଶୁଭରେ କଟିବ, ଅର୍ଥର ଅଭାବ ଘଟିବ ନାହିଁ ଆଉ କୌଣସି ଦୁଶ୍ଚିନ୍ତା ମନକୁ ଗ୍ରାସ କରିବ ନାହିଁ। ଆଜ୍ଞା, କଥାଟା ସତ ନା?